ରଥମ ତମ ପୁଅଙ୍କୁ ବୋଇଲେ ମୁଁ କେଣ କହୁଛି ବୋଇଲେ ଆମେ ତ ବୁଲିଲେ ତମର ସେ ପୁରୀର ଯୋଉ ଗଜା ନା ଆଉ ତାଙ୍କେ ଭାଉଜ ଆଉ ଆମର ସେ ରଙ୍ଗ ନାନୀ କି ସେ କଟକିଆ ଭାଇନା ସିଏ କୁଆଡେ ଗଲେ କିଏ ଚାଲ ଯିବା ନା ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।